ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର। ମୁଁ ହେଉଛି ଠାକୁରା। ଆସନ୍ତୁ, ଆଜିର ମୁଖ୍ୟ ସମାଚାର ଦେଖିନେବା। ମଧ୍ୟ ଭାରତରେ ଶୀତ ଲହର। ମଧ୍ୟ ଭାରତର ଅନେକ ଜିଲ୍ଲାରେ ଆଜି ତୀବ୍ର ଶୀତ ଚାଲିଛି। ଆଇଏମଡି କହିଛି ଯେ ସକାଳୁ ଭାରି କୁହୁଡ଼ି ଦେଖାଯାଉଛି। ଲୋକେ ଚାଦର ଓ ଜ୍ୟାକେଟ ପିନ୍ଧି ବାହାରକୁ ବାହାରୁଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତରେ ଭାରୀ ବର୍ଷା ସତର୍କତା। ଦକ୍ଷିଣ ଭାରତରେ ଆଜି ମେଘାଚ୍ଛନ୍ନ ଆକାଶ ଓ ଭାରୀ ବର୍ଷାର ସମ୍ଭାବନା। କେରଳ, ତାମିଲନାଡୁ ପାଇଁ ଆଇଏମଡି ଅରେଞ୍ଜ ଆଲର୍ଟ ଜାରି କରିଛି। କିଛି ଅଞ୍ଚଳରେ ପାଣି ଭରିବା ଦେଖାଯାଇପାରେ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରୁ ରିୟାଦ ସିଧା ଫ୍ଲାଇଟ୍ ଆରମ୍ଭ। ଇଣ୍ଡିଗୋ ଆଜିଠୁ ବେଙ୍ଗାଲୁରୁରୁ ରିୟାଦ ପର୍ଯ୍ୟନ୍ତ ନୂଆ ସିଧା ବିମାନ ଚାଲୁ କରିଛି। ଏହି ରୁଟ୍ରେ ପ୍ରଥମ ଦିନରେ ଭିଡ଼ ବେଶି ଦେଖାଗଲା। ଏହା ଦୁଇ ଦେଶର ଯାତାୟାତକୁ ଆଉ ସହଜ କରିବ। ପରବର୍ତ୍ତୀ ଖବର, କାଶୀରେ ମହୋତ୍ସବ ଆରମ୍ଭ। ବାରାଣସୀରେ 3 ଦିନିଆ ସାଂସ୍କୃତିକ ମହୋତ୍ସବ ଆଜିଠୁ ଆରମ୍ଭ। ସାହିତ୍ୟ, ସଙ୍ଗୀତ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ହେବ। ଦେଶର ବିଭିନ୍ନ ସ୍ଥାନରୁ କଳାକାର ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଭର୍ସେସ୍ ପାକିସ୍ତାନ ରାଇଜିଂ ଷ୍ଟାର୍ସ ମ୍ୟାଚ୍। ଆଜି ଯୁବ ଦଳମାନଙ୍କ ମଧ୍ୟରେ ଭାରତ ପାକିସ୍ତାନ ରୋମାଞ୍ଚକ ମ୍ୟାଚ୍ ହେବ। ମ୍ୟାଚ୍ ପାଇଁ ଦୁଇ ଦଳ ପୂରାପୂରି ପ୍ରସ୍ତୁତ। ଦର୍ଶକମାନେ ଆଜି ଭାରି ଉତ୍ସାହରେ ଅପେକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ସିକିମ୍ ଗୋଲ୍ଡ କପ୍ ଆରମ୍ଭ। ଗ୍ୟାଙ୍ଗଟକରେ 41ତମ ସିକିମ୍ ଗଭର୍ଣ୍ଣର୍ସ ଗୋଲ୍ଡ କପ୍ ଆଜି ଆରମ୍ଭ ହୋଇଛି। ଦେଶର ବିଭିନ୍ନ ସ୍ଥାନରୁ ଫୁଟବଲ ଦଳ ଯୋଗ ଦେଇଛନ୍ତି। ଉଦ୍ଘାଟନ ମ୍ୟାଚ୍ରେ ଭାରି ଭିଡ଼ ଦେଖାଗଲା। ପରବର୍ତ୍ତୀ ଖବର, ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ୟୁନିଟି ମାର୍ଚ୍ଚ। ଗୁଜରାଟର ଅହମ୍ମଦାବାଦରୁ 16-23 ନଭେମ୍ବର ପର୍ଯ୍ୟନ୍ତ ୟୁନିଟି ମାର୍ଚ୍ଚ ଆୟୋଜିତ ହେବାକୁ ଯାଉଛି। 150 କିଲୋମିଟର ଫୁଟ୍ ମାର୍ଚ୍ଚ। ଗୁଜରାଟ ସରକାର କରମସାଦରୁ କେୱାଦିଆ ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ 150 କିଲୋମିଟର ଫୁଟ୍ ମାର୍ଚ୍ଚ ଆୟୋଜିତ କରିବାକୁ ପ୍ରସ୍ତାବ। ପରବର୍ତ୍ତୀ ଖବର, ଭାରତ ପରବ ଉତ୍ସବ statue of unity. Statue of unity ଏକତା ନଗରରେ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀରେ 11-15 ନଭେମ୍ବର ପର୍ଯ୍ୟନ୍ତ ଭାରତ ପରବ ସାଂସ୍କୃତିକ ଉତ୍ସବ ଚାଲିଛି। ହ୍ୟାଲୋ ଦର୍ଶକ ଭାଇ ଓ ଭଉଣୀମାନେ, ଯେଉଁମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, ଭୁଲନ୍ତୁ ନାହିଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍। ଇଣ୍ଡିଆରୁ ଓଡ଼ିଶା ସଠିକ୍ ସୂଚନା, ତାଜା ଖବର।